ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଓଡ଼ିଶା ଜବଲପୁର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେଉଁ ରେଲୱେ ରିକ୍ରୁଟମେଣ୍ଟ ହୋଇଥିଲା, ଯେଉଁ ELP ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏବଂ ଟେକ୍ନିସିଆନ୍ ପଦବୀ ପାଇଁ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ପାଇଁ 25/7/2018 ଗୋଟେ ନୋଟିଫିକେସନ୍ ଯିଏ ଦେଇଛି, ଯେଉଁ ଫାର୍ଷ୍ଟ CBT ହେଉଛି 9 ଅଗଷ୍ଟରୁ। ତା'ର ସେକ୍ସନ୍ ୱାଇଜ୍ ମାର୍କ କେଉଁ ସବଜେକ୍ଟରୁ କେତେଟି କ୍ୱେଶ୍ଚିନ୍ ଆସିବ ତା ପାଇଁ ଗୋଟେ ନୋଟିଫିକେସନ୍ ଦେଇଛି। ତେଣୁ ସେଇ ନୋଟିଫିକେସନ୍ ବିଷୟରେ ପୁରା ଡିଟେଲ୍ସ କଥା ହେବା ଭିଡ଼ିଓରେ। ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ତା'ର ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର୍ କରିବେ, ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ ରେଲୱେଜ୍ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ନୋଟିଫିକେସନ୍, ଆଜିର ନୋଟିଫିକେସନ୍ 25/7/2018। ଦେଖନ୍ତୁ, ELP ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ଏବଂ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଏଇଟା ଗ୍ରୁପ୍ ଡି ନୁହଁ। ଦେଖନ୍ତୁ, ଇଏ ଗୋଟେ ଦେଇଛି, ଦ ସେକ୍ସନ୍ ୱାଇଜ୍ ମାର୍କସ୍ ଅଫ୍ ଭେରିୟସ୍ ପାର୍ଟସ୍ ଅଫ୍ ଦ ସିଲାବସ୍ ଫର୍ ଦ ଫାର୍ଷ୍ଟ CBT ଇଜ୍ ଫର୍ନିସ୍ଡ ବିଲୋ ଇନ୍ଫର୍ମେସନ୍ ଦେଇଛି ସେ କ୍ୟାଣ୍ଡିଡ଼େଟ୍ସ। ତ ଯେଉଁ ତା ଆଗରୁ ଟିକିଏ କହିଦେଉଛି, ଯେଉଁ CBT ରହିଛି 60 ମିନିଟ୍ର ସମୟ ପାଇବେ ଏବଂ 80 ମିନିଟ୍ ସମୟ ପାଇବେ PWD କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ। ଟୋଟାଲ୍ କ୍ୱେଶ୍ଚିନ୍ ଏଠି ଆସିବ 75 କ୍ୱେଶ୍ଚିନ୍, 75 ମାର୍କ ଟୋଟାଲ୍ ରହିବ। ତେଣୁ ଯେଉଁ ସେକ୍ସନ୍ ରହିଛି ଆପଣଙ୍କର, ପ୍ରଥମ ରହିଛି ମ୍ୟାଥମେଟିକ୍ସ ବା ଗଣିତ, ସେଥିରେ ଆପଣ 20 କ୍ୱେଶ୍ଚିନ୍ ପାଇବେ, ଏବଂ ତା'ପରେ ରହିଛି ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଏଥିରୁ ଆପଣ 25 କ୍ୱେଶ୍ଚିନ୍ ଆସିବ। ଜେନେରାଲ୍ ସାଇନ୍ସ, ସେଥିରୁ ଆପଣଙ୍କର 20 କ୍ୱେଶ୍ଚିନ୍ ପାଇବେ। ଜେନେରାଲ୍ ଆୱାରନେସ୍ ଆଣ୍ଡ କରେଣ୍ଟ ଆଫେୟାର୍ସରୁ ଆପଣ 10 କ୍ୱେଶ୍ଚିନ୍ ପାଇବେ। ଇଏ ଅଫିସିଆଲ୍ ୱେବସାଇଟ୍ରୁ ଆପଣ ପାଇପାରିବେ, RRBBS.gov.in ଯାଇକି ମଧ୍ୟ ଆପଣ ପାଇପାରିବେ। 25/7/2018 ଆଜିର ନୋଟିଫିକେସନ୍ ହେଇଛି ଏଇଟା। ତେଣୁ ଆପଣ ଡିଟେଲ୍ସ ମଧ୍ୟ ୱେବସାଇଟ୍କୁ ଯାଇପାରିବେ, ଯାଇକି ନୋଟିଫିକେସନ୍ଟି ପାଇପାରିବେ। ଇଏ କୌଣସି ଫେକ୍ ନୋଟିଫିକେସନ୍ ନୁହେଁ ଆପଣମାନଙ୍କ ପାଇଁ, ଏବଂ ଡେସ୍କ୍ରିପ୍ସନ୍ରେ PDF ଲିଙ୍କ୍ ଦେଇଦେଉଛୁ, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ଆମେ ଦେଇଦେବୁ, ଲିଙ୍କ୍ରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଏ ଭିଡ଼ିଓରେ ସେତିକି ଇନ୍ଫର୍ମେସନ୍, ଯଦି କିଛି ପୁଣି କିଛି ଲାଟେଷ୍ଟ ଅପ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।